ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଆଜିର ଭିଡ଼ିଓରେ 10ଟି ସାଧାରଣ ଶିକ୍ଷଣୀୟ ମଜାଦାର ପ୍ରଶ୍ନ ରହିଛି। ନଅଟିର ଉତ୍ତର ମୁଁ କହିବି, ଏକଟିର ଉତ୍ତର ଆପଣମାନେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର ଖଟା ମହୁ କେଉଁ ଦେଶରେ ମିଳିଥାଏ? Option A Bharat, option B Brazil, option C Nepal, option D Bhutan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, ଅଲ୍ ଇଣ୍ଡିଆ ରେଡ଼ିଓର ସ୍ଥାପନ କେବେ ହୋଇଥିଲା? ଅପସନ୍ ଏ 1938, ଅପସନ୍ ବି 1906, ଅପସନ୍ ସି 1936, ଅପସନ୍ ଡି 1836। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1936। ଏହା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସିନେମା ଘର ନାହିଁ? Option A Bhutan, option B Nepal, option C Bharat, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଲମ୍ବା ସୁଡ଼ଙ୍ଗ କେଉଁଠାରେ ଅଛି? ଅପସନ୍ ଏ ଜାମ୍ମୁ ଓ କାଶ୍ମୀର, ଅପସନ୍ ବି ବିହାର, ଅପସନ୍ ସି ଉତ୍ତରପ୍ରଦେଶ, ଅପସନ୍ ଡି ଆସାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଗରରେ 2 ମାସ ପରେ ଦିନ ହୁଏ? ଅପସନ୍ ଏ ପାଟନା, ଅପସନ୍ ବି ହେମରଫେଷ୍ଟ, ଅପସନ୍ ସି ଅନୁଗୁଳ, ଅପସନ୍ ଡି ବଲାଙ୍ଗୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହେମରଫେଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସାପ ନିଜ ଘର ନିଜେ କରି ରହିଥାଏ? Option A king cobra, option B ଅଜଗର, ଅପସନ୍ ସି ନାଗ, ଅପସନ୍ ଡି ବୋଡ଼ା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କିଙ୍ଗ କୋବ୍ରା। ପରବର୍ତ୍ତୀ ପ୍ରଶ୍ନ, ସୌରଜଗତରେ ସବୁଠାରୁ ପ୍ରାକୃତିକ ଉପଗ୍ରହଟି କିଏ? ଅପସନ୍ ଏ ବୁଧ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଗ୍ୟାନିମିଡ୍, ଅପସନ୍ ଡି ଶୁକ୍ର। Your time start now. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗ୍ୟାନିମିଡ୍। ପରବର୍ତ୍ତୀ ପ୍ରଶ୍ନ, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ବୋଲି କହିଥିଲେ? Option A Rabindranath Thakur, option B Jagannath Das, option C Udayanath Sarangi, option D Dayanand Saraswati. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ରାଜ୍ୟରେ ଆଜି ପର୍ଯ୍ୟନ୍ତ ମହିଳା ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି? Option A Assam, option B Bihar, option C Goa, option D Maharashtra. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖିପତା ପଡ଼େ ନାହିଁ? ଅପସନ୍ ଏ ବେଙ୍ଗ, ଅପସନ୍ ବି ସାପ, ଅପସନ୍ ସି ମାଛ, ଅପସନ୍ ଡି କୁମ୍ଭୀର। ଏହାର ଉତ୍ତର ଜାଣି କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଏଇଟା ଥିଲା ଶେଷ ପ୍ରଶ୍ନ। ଧନ୍ୟବାଦ।